ଆସନ୍ତୁ ବୁଲି ଯିବା ବାରିକପୁର ହାଟ, ଯେଉଁଠି ଆମେ ବାଇକ୍ରେ ଯିବୁ। लगभग बारीपुर 5-6 किलोमीटर पाखापाखि आम गोटे किलोमीटर क्रॉस कर सारू। यहाँ हूँ श्यामपुर श्यामपुर हनुमान मंदिर जस्ट क्रॉस कल। ଆମେ ତେନ୍ତୁଳି ଅଛି ଗାଁ କ୍ରସ୍ କଲୁ। ତେନ୍ତୁଳି କ୍ରସ୍ କଲା ପରେ ଆସିବ ତାଳବାଡ଼ି ଛୋଟ ଗାଁଟି ଅଛି। ଗାଁ ସୁନ୍ଦର ଦେଖନ୍ତୁ, ଆମ ଗାଁ ଦେଖନ୍ତୁ ତେନ୍ତୁଳି ଗାଁ। ଏବେ ରିସେଣ୍ଟଲି ଚାଷ କରୁଛନ୍ତି, କରାଯାଇଛି
ଏବେ ଯିବା ସୁଖୁଆ ମାର୍କେଟ। ଏଇଠି ନାଇଁ ମରା ଆଉ ଗୋଟେ କଣ କହିଲେ ହଁ ଦେଇଟା ନଉଥିନେ ମାଛରେ ପକେଇ ଦବ ଖଟାଟା କେତେ ସୁନ୍ଦର ଲାଗିବ ସାପୁଆ ଶୁକୁଆ ନିଆଯିବ ସାପୁଆ ପକା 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 ମଉସା ପକା ଆମେ ଯିବୁ ପରିବା ମାର୍କେଟ ଆମେ ଯିବୁ ଆମେ।
ସେଟା କାଟ ସେଇଟା କାଟ ଦେ ନାଇଁ ନାଇଁ ଆଗର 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 କିଲେ ଦିଅ କାକଡ଼ କେତେ କହିଲ ବଡ଼ ଭାଷାରେ ଆଉ ଟିକେ ଆଉ ଟିକେ ବଡ଼ ଭାଷା ନା ଆଉ ବଡ଼ ଭାଷା ଏଇ ଭାଷା ପୁରା ଏ ପାରିବନି କି କରିବ କଣା ଲାଗିବ ଏଇ ଭାଇ ଏଇ କେତେ ଇଏ ଇଏ ପଡ଼ିଯାଉଛି 300 ଟଙ୍କା ଏତେ ଏରିଆ ଯିବ ଇଏ ଆଉ ନୂଆ ଜାଣୁନୁ ରହିଯା ରହିଯା ବାରିପୁର ହାଟ ବାହାରକୁ ଆପଣମାନେ ବି ଆସନ୍ତୁ ବାରିପୁର।